ହ୍ୟାଲୋ ଭିଉର୍ସ, ଯେମିତି ଦିନ ପାଇଁ ରାତି ଅଛି, ସେମିତି ଭଗବାନ ଅଛନ୍ତି ତ ଶୈତାନ ମଧ୍ୟ ଅଛି। ସେମିତି ଆମେ ଯେମିତି ଭଗବାନଙ୍କୁ ପୂଜା କରୁଛୁ, ସେମିତି କିଛି ଲୋକ ଅଛନ୍ତି ଯିଏ ଶୈତାନକୁ ପୂଜା କରନ୍ତି। ଆଜି ମୁଁ ଏହି ଟପିକ୍ ଉପରେ ଆଧାରିତ ଏକ ମୁଭି ସାଟାନିକ୍ ପ୍ୟାନିକ୍ ମୁଭିର ଫୁଲ୍ ଏକ୍ସପ୍ଲେନ୍ କରିବି, ଯାହା ଏକ କମେଡ଼ି ହରର ମୁଭି ଅଟେ। ଆଉ ଡେରି ନକରି ଚାଲ ଆରମ୍ଭ କରିବା। ଫିଲ୍ମର ଆରମ୍ଭରେ ଭିଉର୍ସ, ଆମେ ସାମନ୍ତା ନାମକ ଏକ ଝିଅକୁ ଦେଖୁ, ଯିଏ ରିସେଣ୍ଟଲି ଏକ ପିଜା ହଟ୍ରେ ଡେଲିଭରି ଗାର୍ଲ ଭାବରେ ଫୁଲ୍ ଟାଇମ୍ ଜବ୍ ଜଏନ୍ କରିଛି। ପିଜା ସପ୍ରେ ସାମନ୍ତାର ପ୍ରଥମ ଦିନ ଥାଏ, ଯେଉଁଠି ତା'ର ବସ୍ ସାମନ୍ତାକୁ 4ରୁ 5ଟା ଘରକୁ ଡେଲିଭରି ପାଇଁ ପଠାଏ, କିନ୍ତୁ ଏକ ସର୍ତ୍ତ ରଖେ ଯେ ସେ ଯେଉଁ ସବୁ ଯେଉଁଠି ଡେଲିଭରି କରିବ, ସମସ୍ତଙ୍କ ପାଖରୁ ଟିପ୍ ଆଣିବ। ଯଦି ସେ ସର୍ତ୍ତ ମୁତାବକ ଟିପ୍ ନ ଆଣିପାରେ, ତାହେଲେ ତାକୁ ତା ଜବ୍କୁ ହରାଇବାକୁ ପଡ଼ିବ, ଯାହା ସେ ବିଲକୁଲ ଚାହେଁ ନାହିଁ। ଆଗକୁ ସାମନ୍ତା ନିଜ ବସ୍ କହିବା ଅନୁସାରେ ସମସ୍ତଙ୍କ ଘରେ ପିଜା ଡେଲିଭର କରିବାକୁ ବାହାରି ପଡ଼େ। ହେଲେ ସେ ଯାହା ଘରେ ସବୁ ପିଜା ଡେଲିଭର କରେ, କେହି ବି ତାକୁ ଟିପ୍ ଦିଅନ୍ତି ନାହିଁ, ଯେଉଁଥିପାଇଁ ସାମନ୍ତା କୌଣସି ଟିପ୍ କମାଇ ପାରେ ନାହିଁ। ସେଥିପାଇଁ ତା ସାଙ୍ଗ ସେନ୍ ସାମନ୍ତାର ପୁଅର ପରଫର୍ମାନ୍ସ ଦେଖି ଲାଷ୍ଟ ଚାନ୍ସ ଦେଇ ତାକୁ କୌଣସି ଏକ ମିଲ୍ ବେସିନ୍ ଜାଗାକୁ ପିଜା ଡେଲିଭର କରିବାକୁ ପଠାଏ। ଏଠୁ ମୁଭି ସମୁଦ୍ରର ଗଭୀରକୁ ପଶିବା ଆରମ୍ଭ କରେ, ଯାହା ପ୍ରତ୍ୟେକ ମୁଭିର ପିକଅପ୍ ପଏଣ୍ଟ। ସାମନ୍ତା ତାର ସବୁ ପିଜା ନେଇ ସେହି ମିଲ୍ ବେସିନ୍ର ଘରେ ସକ୍ସେସଫୁଲି ଅର୍ଡ଼ର ଡେଲିଭର କରିଦିଏ। ସବୁ ରିଉଡ୍ କଷ୍ଟମର ଭଳିଆ ଏହି କଷ୍ଟମର ମଧ୍ୟ ବି କିଛି ଟିପ୍ ନ ଦେଇ ନିଜ ଘରର କବାଟ ବନ୍ଦ କରିଦିଏ। ସାମନ୍ତା ଏଠି କର ବା ମର ସିଚୁଏସନ୍ରେ ପଡ଼ିଯାଏ। ଏଠି ସେ ଯେମିତି ହେଲେ ଟିପ୍ ନେବା ପାଇଁ ସେ ଘରର ପଛପଟ କବାଟ ମାଧ୍ୟମରେ ସେ ଘରେ ଏଣ୍ଟ୍ରି କରେ ଆଉ ନିଜ କଥା ମାଧ୍ୟମରେ ସେ କଷ୍ଟମରକୁ ଟିପ୍ ଦେବାକୁ କନଭିନ୍ସ କରିବାକୁ ଯିବା ବାଟରେ ସେ ସେ ଘରେ କୌଣସି ଏକ ସିକ୍ରେଟ୍ ରିଚୁଆଲ୍ ହେଉଥିବା ଦେଖେ, ଯେଉଁଠି ସେହି ରିଚୁଆଲ୍ରେ ଭର୍ଜିନ୍ ଝିଅ ଦରକାର, ଯାହା ନେଇ ସେମାନେ ପରସ୍ପର କଥା ହେଉଥିବାର ଦେଖାଯାଏ। ହେଲେ ଏଠି ସାମନ୍ତା ନିଜର ସେ ଟିପ୍ ପାଇଁ ଆସି ସେମାନଙ୍କ ମଧ୍ୟରେ ନିଜ କଥା ରଖେ, ଯେଉଁଠି ସେମାନଙ୍କର ଲିଡର ଡ୍ୟାନିକା ରୋଜ୍ ସାମନ୍ତାର ଭର୍ଜିନ୍ ବୋଲି ଜାଣି ତାକୁ ଏକ ପାଉଡ଼ର ସାହାଯ୍ୟରେ ବେହୋସ କରିଦିଏ। ସାମନ୍ତା ନିଜେ ହୋସ୍ରେ ଆସି ନିଜକୁ ଏକ ମ୍ୟାନସନ୍ର କୌଣସି ଏକ ଘରେ ପାଏ। ସେ ସେ ଘରୁ ବାହାରିବାକୁ ଯିବା ସମୟରେ ଏକ ଘରୁ ଏକ ଝିଅର ଶବ୍ଦ ଶୁଣି ସେ ଘରକୁ ଯାଏ। ସେ ସେ ଘର କବାଟ ଖୋଲି ଦେଖେ ଯେ ଏକ ଝିଅକୁ ହାଫ୍ ନ୍ୟୁଡ୍ କରି ଦଉଡ଼ି ସାହାଯ୍ୟରେ ବନ୍ଧା ହୋଇ ରଖାଯାଇଛି। ଏମିତି ବନ୍ଧା ହୋଇଥିବା ହାଲତ ଦେଖି ସାମନ୍ତା ଫାଇନାଲି ସେ ଝିଅକୁ ମୁକ୍ତ କରେ। ଆଗକୁ ଜୁଡ଼ି, ଯାହା ସେ ଝିଅର ନାଁ, କଲ୍ଟ ଲୋକଙ୍କ ବିଷୟରେ ଅଜବ କଥା କହେ, ଯେମିତି ସେମାନେ ସବୁ ଶନିବାର ରାତିରେ ପୂର୍ଣ୍ଣମୀ ଦିନ ଏକା ସାଙ୍ଗରେ ଏକାଠି ହୋଇ ଦୁଇଟି ତିନି ଭର୍ଜିନ୍ ଗାର୍ଲକୁ ନେଇ ସେହି ସାଟାନିକକୁ ଉପହାର ଦିଅନ୍ତି। ସାଟାନିକ୍ ନିଜେ ଜବରଦସ୍ତି ସେହି ଭର୍ଜିନ୍ ସହ ଇଣ୍ଟିମେଟ୍ ହୋଇ ପ୍ରେଗନେଣ୍ଟ କରେ ଆଉ ସେମାନଙ୍କ ମଧ୍ୟରୁ ଜଣକୁ ବଳି ଦିଆଯାଏ, ଯାହାକୁ ସାକ୍ରିଫାଇସ୍ କୁହାଯାଏ। ଆଶ୍ଚର୍ଯ୍ୟର କଥା, ଜୁଡ଼ି ଯାହା ସବୁ କହିଛି, ସେହି ସବୁ ସିକ୍ରେଟ୍ ରୀତି ଆଜି ରାତିରେ ହେବାକୁ ଯାଉଛି, ଯାହା ଶୁଣି ସାମନ୍ତା ଭୟଭୀତ ହୋଇଯାଏ। ଆଗକୁ ଜୁଡ଼ି ସାମନ୍ତାକୁ ନେଇ ଅଲଗା ଘରକୁ ସିଫ୍ଟ ହୋଇଯାଏ, କାରଣ ସେ ଜାଣିଥିଲା ଯେ ସାଟାନିକ୍ର ଲୋକ ତାଙ୍କ ଲୁଚି ରହିଥିବା ସ୍ପଟ୍କୁ ଜାଣିସାରିଛନ୍ତି। ଆଡ଼େ ଡ୍ୟାନିକା ରୋଜ୍ ତାଙ୍କ ଲୋକଙ୍କୁ ଧରି ଆସି ସେ ଘରେ ପହଞ୍ଚେ। ହେଲେ ତାକୁ ସେଠାରେ ଜୁଡ଼ି ଆଉ ସାମାନ୍ତା ମିସିଂ ମିଳନ୍ତି, ଯାହା ପାଇଁ ଡ୍ୟାନିକା ରୋଜ୍ ରାଗି ଯାଇ ତାର ଚମଚାମାନଙ୍କୁ ଖୋଜିବାରେ ଲଗାଇଦିଏ। ଡ୍ୟାନିକାର ଚମଚା ବ୍ଲାକ୍ ମ୍ୟାଜିକ୍ର ସହାୟତାରେ ଜାଣିପାରେ ଯେ ଜୁଡ଼ି ଆଉ ସାମାନ୍ତା ଠିକ୍ ସାମ୍ନା ଘରେ ଲୁଚି ଅଛନ୍ତି। ଡ୍ୟାନିକା ଆଉ ଡେରି ନକରି ସିଧା ଯାଇ ଜୁଡ଼ି ସାମନ୍ତା ପାଖରେ ପହଞ୍ଚେ ଆଉ ନିଜର ସେଇ ସାଟାନିକ୍ ରିଚୁଆଲ୍ ପାଇଁ ତାଙ୍କୁ ଉଠାଇ ନେଇ ଆସେ। ମୁଭିର ଶେଷରେ ଫାଇନାଲି ଡ୍ୟାନିକା ଜୁଡ଼ି ଆଉ ସାମନ୍ତାକୁ ସେ ରିଚୁଆଲ୍ର ସ୍ପଟ୍କୁ ନେଇ ବାନ୍ଧି ରିଚୁଆଲ୍ ଆରମ୍ଭ କରେ। ଠିକ୍ 12ଟା ବାଜିବା ପରେ ସେଇ ସାଟାନିକ୍ ଆସିବାର ଦେଖାଯାଏ, ଯାହା କଥା ମୁଁ ଟିକିଏ ପୂର୍ବରୁ କହିଥିଲି। ସେ ଆସି ସାମାନ୍ତା ସହ ଇଣ୍ଟିମେଟ୍ ହୋଇ ସାମାନ୍ତାକୁ ପ୍ରେଗନେଣ୍ଟ କରେ ଆଉ ଆଡ଼େ ଡ୍ୟାନିକା ସିଧା ଜୁଡ଼ିର ବେକ କାଟିଦିଏ, ଯାହା ସାକ୍ରିଫାଇସ୍ ବୋଲି ମୁଁ ଆଗରୁ କହିଛି। ଏହା ଦେଖି ସାମାନ୍ତା ରାଗି ଯାଇ ସେ ଚେନ୍କୁ ଛିଣ୍ଡାଇ ଯେମିତି ହଉ ସେଠାରୁ ବଞ୍ଚି ପଳାଇ ଆସେ। ସାମାନ୍ତାର ସେଠୁ ପଳାଇ ଆସିବା ହେତୁ ସେମାନଙ୍କର ସାଟାନିକ୍ ରିଚୁଆଲ୍ ପୁରା ହେବା ବଦଳରେ ଅଧା ରହିଯାଏ। ଏଠୁ ମୁଭିର ଦି ଏଣ୍ଡ ଘଟୁଛି। ଏହି ମୁଭିର ଆଉ ଏକ ପାର୍ଟ ରହିଛି, ଯାହା ମୁଁ ଆଗକୁ ମଧ୍ୟ ଏକ୍ସପ୍ଲେନ୍ କରିବି। ଦେଖା ହେବ ନେକ୍ସଟ ଏକ ଦମଦାର ଭିଡ଼ିଓରେ। ରହୁଛି, ଧନ୍ୟବାଦ।